ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହସ୍ପିଟାଲରେ ଭୟାନକ ଅଗ୍ନିକାଣ୍ଡ, 44 ମୃତ, 67 ଗୁରୁତର। ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ 44 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 67 ଜଣ ଗୁରୁତର ହୋଇ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏବଂ ପୁଲିସ କହିଛି ଯେ ସୋମବାର ଦିନ ହିଁ ଏହି ଅଭାବନୀୟ ଘଟଣାଟି ଘଟିଯାଇଛି। ଇରାକର ଏକ COVID-19 ହସ୍ପିଟାଲରେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଟା ଦକ୍ଷିଣ ଇରାକର ନାସିରା ସ୍ଥିତି କୋଭିଡ୍ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ 44 ଜଣଙ୍କର ମୃତ୍ୟୁ ଘଟିଛି। ବିସ୍ଫୋରଣ ପରେ ଯେଉଁ ରହିଛି କୋଭିଡ୍ ହସ୍ପିଟାଲରୁ ଧୂଆଁ ନିର୍ଗତ ହୋଇଥିଲା, ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ ମୋସ୍ତାଫ ଅଲ୍ କାଦିମ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଏହି ବୈଠକରେ ବରିଷ୍ଠ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି ବୟାନରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ସ୍ୱାସ୍ଥ୍ୟ ଓ ସିଭିଲ୍ ଡିଫେନ୍ସ ମ୍ୟାନେଜରଙ୍କୁ ନିଲମ୍ବନ କରିବାକୁ ଆଦେଶ ଦେଇଛନ୍ତି, କାରଣ ହସ୍ପିଟାଲରେ ମ୍ୟାନେଜର ନିଲମ୍ବିତ ହୋଇଥିଲା ବେଳେ ତାଙ୍କୁ ଗିରଫ କରିବା ପାଇଁ କୁହାଯାଇଛି, କାରଣ କୋଭିଡ୍ ହସ୍ପିଟାଲରେ ବହୁତ ବଡ଼ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ 44 ଜଣ ମୃତ୍ୟୁ ହୋଇଛନ୍ତି, 67 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ କଥା ଯେଉଁଟା ଇରାକରେ ଘଟିଯାଇଛି, ବଡ଼ ଦୁର୍ଘଟଣା ଆମେ କହିପାରିବା କୋଭିଡ୍ ହସ୍ପିଟାଲରେ ଘଟିଛି, ଯାହା ଅକ୍ସିଜେନ୍ ଯେଉଁ ସିଲିଣ୍ଡର ବିସ୍ଫୋରଣ ହୋଇକି ହିଁ ଏମିତି ଘଟଣା ଘଟିଛି, ଯାହାଫଳରେ 44 ଜଣ ମୃତ୍ୟୁ ଘଟିଛି, ଆହୁରି ବି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ, ଯଦି ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।